ଚାଲୁନ୍ ଦେଖମା ଆଜି ମହିମା ସୁବର୍ଣ୍ଣ ଉତ୍ସବର ଆଉ କିଛିଟା ମଜାମସ୍ତି। ଏଇଟା ଛୁଆମାନଙ୍କର ଏରିଆ ଏ, ସେମାନଙ୍କର କିड्स ଜୋନ୍ରେ ସେମାନଙ୍କର ମଜା ମସ୍ତି ଖେଳ କୁଦ ଚାଲିଛି ଛୁଆମାନଙ୍କର। ଆସିଗଲୁ ଫୁଡ୍ କୋର୍ଟକେ। କେତେ ପ୍ରକାରର ଖାନା ଆସିଥିଲା। ଏଇଟା ମଟର ସୁପ୍ ଏ, ଯେନ୍ଟାକି ପୁରୀ ପ୍ରସିଦ୍ଧ ବୋଲିକରି ଲେଖା ହେଇଥିଲା ତାର ଠେଲା ଥି। ଖାଇବାର୍ ଥି ତ ବହୁତ ସାରା ଆଇଟମ୍ ମିଲୁଥିଲା। ଆମେ ବି ଦୋସା, ସ୍ପ୍ରିଙ୍ଗ ରୋଲ୍, ପନିର ରୋଲ୍, ଚାଉମିନ୍ ଏନ୍ତା ବହୁତ କିଛି ଖାଇଲୁଁ। ବରଷଟାକର ଥରେ ସୁବର୍ଣ୍ଣ ଉତ୍ସବ ଏଥର ବହୁତ ମଜା ଲାଗଲା। ଲାଷ୍ଟକେ ଆମେ ଏଇଟା ସମସ୍ତେ ଫେର୍ ଭେଟ ପଡ଼ିଥିଲୁ। ভিডিওকে মূলু শেষ তক ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଲାଇକ୍ ସେୟାର ଆର୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେଲେ ବି ମୁଇଁ ଟିକେ ଖୁସି ହେତି। ଚାଲୁନ୍ ଜୟ ମା ସମଲେଇ।